ହଁ ଭାଇ ଏନେ କ'ଣ ହେଉଛି ଆଜି? ଆଜି ଛତୁ ତରକାରୀ ପୁରା ହେଲା ଜହ୍ନି କି ମାରିଛି ଛତୁ ତରକାରୀ କି ପୁରା କଷା ହେଲା। ହଁ ଏ ଭାଇ କ'ଣ ଚାକୁର ଛୁରୀ ଗୋଟେ ଧରିକି ବୁଲୁଛନ୍ତି କ'ଣ? ପିଆଜ କଟା ହଉଛି। ହଁ ପୁରା ପ୍ରଫେସନାଲ ପିଆଜ କଟାଳି ଆଉ। ପିଆଜ କଟା ହଉଛି, ଭାତ ବସିଛି, ଡାଲି ହେଇଗଲାଣି, ଛତୁ ତରକାରୀ ବସିଛି। ବସି ସେଟା ଟିକେ ଠିଆ କର। ହେଇଯିବ ଆଉ ଟିକେ ଅଳ୍ପ। ଛତୁ ତରକାରୀଟା ଆଉ ଗୋଟେ ପ୍ରୋସେସ୍ ଅଛି। ଡାଇରେକ୍ଟ ଛତୁ ତରକାରୀଟା କଲେ ବି ତାର ଗୋଟେ ଟେଷ୍ଟ ଯେମିତି ଲାଗିବ ନା। ପ୍ରଥମେ ଛତୁର ଟିକେ ତେଲରେ ଭାଜିଦେବ, ତାପରେ ପାଣିଟା ଭାଜିବ, ସେ ପାଣିଟା ପକେଇବ, ସେ ତ କଷା ପାଣିଟା ଭାଜି ପଡ଼ିବ, ତାପରେ ଛତୁ ତରକାରୀ କରିବ। ଆଚ୍ଛା ଏ ସବୁ ଟ୍ରିକ୍ ଯାକ ଆଗରୁ ଜାଣିଥିଲେ ନା ମ୍ୟାଡ଼ାମ୍ ଆଇଲା ପରେ ସବୁ ଶିଖେଇଛନ୍ତି? ବୋଉ ମତେ କହିଥିଲେ। ଏଇଟା ମା ହାତ ରୋଷେଇ। ଆଚ୍ଛା ଆଚ୍ଛା। ଆଉ କ'ଣ କରିବା? ଆଉ ଭାତ ଭାତ ହେଲା, ଡାଲି ହେଲା, ସାଲାଡ୍ ଟିକେ ହବ। ଆଉ ଏ ବଳକା ଛତୁ ଏଇଠି ଅଛି। ବଳକା ଛତୁ କ'ଣ ହବ? ପାମ୍ପଡ଼ ଟିକେ ହବ। ବଳକା ଛତୁ ଏଇଠି ଅଛି କ'ଣ ହବ? ବଳକା ଛତୁ ଲାଷ୍ଟ କ'ଣ କରିବା ଦେଖିବା। ଏଇଟା ପକୋଡ଼ା ହବ। ଆଚ୍ଛା କ'ଣ ଏଇଟା କହୁଛନ୍ତି ସ୍ତ୍ରୀ ନଥିବା ଟାଇମ୍ରେ ସବୁ କରାଇଲେ। ହଁ ମୁଁ ଭାବୁଥିଲି ମ୍ୟାଡ଼ାମ୍ ଟ୍ରେନିଂ ଦେଇ ଯାଇଛନ୍ତି ତ ସବୁ ରୋଷେଇବାସ ସେଇ ହିସାବରେ ହେଉଛି ନା କ'ଣ ବୋଲି। ଏଇ ଟାଇମ୍ଟା କ'ଣ କହୁଛନ୍ତି ଆଜାଦି କା ମହୋତ୍ସବ। ହଁ ଆଜାଦିକା ଅମୃତ ମହୋତ୍ସବ ଆମର ଚାଲିଛି ଏଇଠି। ଭାଇଙ୍କର ମ୍ୟାଡ଼ାମ୍ ନାହାନ୍ତି, ମାଲିକାଣୀ ନାହାନ୍ତି, ସେଥିପାଇଁ ସାଙ୍ଗସାଥି ସବୁ ଆସିକିରି ଏଇଠି ଘରେ କବ୍ଜା କରିକିରି ଆଜାଦିର ଅମୃତ ମହୋତ୍ସବ ମନାଉଛନ୍ତି ଏଇଠି। ଛତୁ କଷା ହେଇକିରି ବାହାରିଲା। ଏବେ ବର୍ତ୍ତମାନ ଆଳୁ ସିଝା ହେଇଛି, ସିଝା ଆଳୁକୁ ଛଡ଼ା ହବ। ଆଚ୍ଛା ଭାଇ କେତେ ଜଣ ଦରକାର ପଡ଼ୁଛି ଆଇଟମ୍ଟା ବନେଇବା ପାଇଁ? ଏ ଆଇଟମ୍ଟା ବନେଇବା ପାଇଁ ମିନିମମ୍ 5 ଜଣ ଦରକାର। ମିନିମମ୍ 5 ଜଣ ଦରକାର। ଆଚ୍ଛା ଆଚ୍ଛା। ହେଲେ ଆପଣ ଏବେ ସବୁ 2 ଜଣ ଅଛନ୍ତି, ଆଉ ବାକି 3 ଜଣ? ଆଉ 3 ଜଣ ଯାଇଛନ୍ତି ତଳକୁ ଘାସ କାଟିବ। ଏ ଘାସଟା କ'ଣ ୟୁଜ୍ ହେବ କାଟିକି ଆଣିଲେ? ଘାସଟା ଖାଇବା ଦ୍ୱାରା BP କଣ୍ଟ୍ରୋଲ୍ ରହିବ। ଭଲ ଭଲ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଆପଣ ଗୋଟେ କହିଲେ ଲୋକମାନେ ଘାସ ଖାଇବା ଦରକାର ଆପଣଙ୍କ କଥା ଅନୁସାରେ। ଘାସ ଖାଇବା ଆପଣ କ'ଣ କରୁଛନ୍ତି ଭାଇ? ଏଇଟା ସତକଥା ପାଇଁ ପିଆଜ କଷା ଚାଲିଛି ଆଉ। ଓହୋ ପୁରା ମାଂସ ତରକାରୀ ଭଳିଆ ସବୁ କଷାକଷି କରିଦେଲେ ଆପଣଙ୍କୁ ଭଲ ଭଲ ଏକ୍ସପିରିଏନ୍ସ ଅଛି ଆପଣଙ୍କୁ। ଭଲ କିଏ ମ୍ୟାଡ଼ାମ୍ ଏସବୁ ଟ୍ରେନିଂ ଦେଇଥିଲେ ନା କ'ଣ? ପିଲାବେଳୁ ତ ରୋଷେଇ କରି ଅଭ୍ୟାସ ହେଇଗଲାଣି। ଓହୋ ମ୍ୟାଡ଼ାମ୍ ଆସିଲା ପରେ ବି ଆଉ ଟିକେ ଏକ୍ସପିରିଏନ୍ସ ହେଇଗଲା। ଆଚ୍ଛା ଆଚ୍ଛା। ପିଲାବେଳୁ ଢାବାରେ କାମ କରୁଛନ୍ତି ତ। ଆଚ୍ଛା ତାହେଲେ କଥା ଏଇଠି ଢାବାରୁ ତାହେଲେ ସବୁ ଶିଖିଛନ୍ତି। ହଁ ଆପଣ ଭାଇ କ'ଣ ଢାବାର ବାୱାର୍ଚି ଥିଲେ? ବାବାଚି ଆମର ସନ୍ତୋଷ ଭାଇ। ଆପଣ ହେଲ୍ପର? ଆମେ ହେଲ୍ପର। ଏ ଘାସ ଆଇଡ଼ିଆଟା କେଉଁଠୁ ପାଇଲେ? ବୁଝିପାରୁନ ଘାସ ମାନେ ସେ ଶାଗ କହୁଛି ଶାଗ ବୁଝିଲ। ଆଚ୍ଛା ଶାଗ। ଭାଇଙ୍କ ଆଜି ଛତୁ ତରକାରୀ ପୁରା ଚୋଖା ମାର୍କା ହେଇଛି। ଛତୁ ତରକାରୀଟା ସନ୍ତୋଷ ଭାଇଙ୍କ କର କମଳରେ ପ୍ରସ୍ତୁତ ହେଇଛି। ଚୋଖା ମାର୍କା ଛତୁ ତରକାରୀ କିସ ହେଲେ A1 ହେଇଛି। ହଁ ଏଇଟା ପୁରା ଗଞ୍ଜାମ ପିଓର ଭାଷାଟା। ଛତୁ ତରକାରୀ, ଚଲାଚାରୁ, ସାଲାଡ଼। ଚଲାଚାରୁ ନୁହଁ ମ ଦହି ଚାରୁ। ହଁ ଦହି ଚାରୁ ଚଲାଚାରୁ ସବୁ ଗୋଟେ ମ। ଆଉ ଭାଇ ଆଉ କ'ଣ କିଛି ଆଇଟମ୍ ହବ ନା ଏତିକି? ନାଇଁ ଏତିକି ବହୁତ କଷ୍ଟ ପଡ଼ିକି ଏତିକି ଆଇଟମ୍ କରୁଛୁ। ଏ କେତେ ଜଣ ଦରକାର? 8 ଜଣ? ନାଇଁ ମିନିମମ୍ 2 ଜଣ ହେଇଛି। ସେତେବେଳେ 8 ଜଣ କହୁଥିଲ ଘାସ କାଟିବାକୁ ଯାଇଛି ଜଣେ ଏଲିରି। ସେତେବେଳେ କହୁଥିଲେ ଆସନ୍ତୁ ଖାଇବା ଆସନ୍ତୁ। ଖାଇସାରିଲେ ବାକି କଥା ହେବା। ଆସ ଆମ ଦହି ଭାତ ଦହି ଭାତ ଦହି ଭାତ ଭାଇ ଏତିକି ଜିନିଷ ତିଆରି କରିବା ପାଇଁ ଏକ୍ସପର୍ଟଙ୍କ ମତରେ 8 ଜଣ ଦରକାର। ଏମିତି 2 ଜଣ କରୁଛନ୍ତି କାମ ଆଉ ବାକି
ପାଞ୍ଚ ଜଣ ଘାସ କାଟିବାକୁ ଦେଇଛନ୍ତି ପରା ସେମାନେ ଆସିଲେ ବାକି କାମ କରିବେ। ହୁଁ ହଁ ଆପଣ ବଢିଆ ହେଇଛି।